ମୋର ବୟସ 48 ବର୍ଷ। ମୁଁ ଜଣେ ବିଧବା ମହିଳା। ମୋ ସ୍ୱାମୀ ବହୁତ ଦିନ ପୂର୍ବରୁ ଏହି ସଂସାର ଛାଡି ଚାଲିଗଲେ। ସେଠାରୁ ଆରମ୍ଭ ହେଲା ମୋ ଜୀବନର ନୂଆ ଅଧ୍ୟାୟ। ମୋର ଗୋଟିଏ ଛୋଟ କପଡା ଦୋକାନ ଥିଲା, ଯେଉଁଠାରେ ସମ୍ବଲପୁରୀ ଶାଢୀ ବିକ୍ରି ହୋଇଥାଏ। ଏହି ଦୋକାନ ମୋ ପାଇଁ ନୁହେଁ, ମୋ ଘର ପାଇଁ ଏକ ଅଭିମାନ ଥିଲା। ମୁଁ, ମୋ ପୁଅ ଆଶିଷ, ଯାହାକୁ ମୁଁ ଆସୁ ବୋଲି ଡାକେ, ଓ ମୋ ଶାଶୁମା, ଆମେ ତିନି ଜଣ ବହୁତ ଖୁସିରେ ଆଉ ମମତାରେ ଜୀବନ କାଟୁଥିଲୁ। ଆମ ଘର ସହରଠାରୁ ଟିକେ ଦୂର ଏକ ଶାନ୍ତିପୂର୍ଣ୍ଣ ଗ୍ରାମରେ ଥିଲା। ଘର ପଖରେ ଆମ ଜମି ଓ କ୍ଷେତ ଥିଲା, ଯେଉଁଠି ଆମେ ସଜାଗରେ ସବୁଜ ସବୁଜ ଫସଲ ଚାଷ କରୁଥିଲୁ। ମୋ ପୁଅ ଆଶିଷ ବହୁତ ଗୋଦା ଓ ମିଠା ଛୁଆ। ସେ ମୋ ଆଶା, ସେ ମୋ ସାହାରା। ତାକୁ 22 ବର୍ଷ ହେଇଛି। ସେ ମୋ ପରି ଦୁବ୍ଲା ଓ ପତଳା। ଏବେ ସେ ଏକ କଲେଜରେ ପଢୁଛି ଓ ସେଠି ରହୁଛି। ଏହି କଲେଜ ଆମ ଘରଠାରୁ ଅଧିକ ଦୂର ନୁହେଁ, ମାତ୍ର 3 କି ମି ହେବ। ସେହି କଲେଜର ଏକ ନିୟମ ଅନୁସାରେ ତାକୁ କେବଳ ଶନିବାର ଓ ରବିବାର ଘରକୁ ଆସିବାକୁ ଅନୁମତି ମିଳେ। ଛୋଟ ବେଳୁ ମୋର ଇଚ୍ଛା ଅଛି, ମୁଁ ନୂଆ ନୂଆ ପୋଷାକ ପିନ୍ଧିବାକୁ ବହୁତ ଭଲ ପାଏ। ମୁଁ ଅଧିକ ଶାଢୀ, ଲେହେଙ୍ଗା ଓ ଘାଗ୍ରା ଓ ମତେ ନାଇଟି ପିନ୍ଧିବାର ବହୁତ ଭଲ ଲାଗେ। ନାଇଟି ପିନ୍ଧିଲେ ମୁଁ ଆଉ କିଛି ପିନ୍ଧିବାକୁ ପସନ୍ଦ କରେ ନାହିଁ, କାହିଁକି ନା ସେଥିରେ ପବନ ଭଲରେ ଗୁମ୍ଫାକୁ ଯାଇଥାଏ, ଯେଉଁଥିରୁ ଗୋଟିଏ ଖୁସି ମିଳିଥାଏ। ଗୋଟିଏ ଦିନ ସନ୍ଧ୍ୟାବେଳେ ମୁଁ ଦୋକାନରେ ବସିଥିଲି। ମୋ ଫୋନ ବଜିଲା। ସ୍ନେହା ମେଡମଙ୍କ ନାମ ଦେଖି ମୁଁ ଚମକିଗଲି। ସେ ମୋ ପୁଅ ଆଶିଷଙ୍କ କଲେଜ ଅଧ୍ୟାପିକା। ମୁଁ ଚିନ୍ତା ହେଲି, କିଛି ଘଟିଲା କି? ମୁଁ ଫୋନ ଧରିଲି। "ହେଲୋ ମ୍ୟାଡମ, ନମସ୍କାର।" ସେ କହିଲେ, "ମୋହିନୀ, ଆଶିଷ ପୂର୍ବ ପରି ନୁହେଁ। ସେ ଏବେ ବହୁତ ପରିବର୍ତ୍ତିତ ହୋଇଗଲାଣି।" ମୋ ହୃଦୟ ଧକ ଧକ କରିବାକୁ ଲାଗିଲା। ମୁଁ ଭୟଭୀତ ଶବ୍ଦରେ ପଚାରିଲି, "କଣ ଘଟିଲା ମ୍ୟାଡମ?" "ସେ କଲେଜରେ ଧ୍ୟାନ ଦେଉନାହିଁ। ଅନ୍ୟ କିଛି ଲୋକମାନଙ୍କ ସହ ଗିହାଗେହି କଥା ଲାଗୁଛି। ତାଙ୍କ ଚରିତ୍ରରେ କିଛି ଅସାଧାରଣ ପରିବର୍ତ୍ତନ ଦେଖାଯାଉଛି। ସେ ଏବେ ଆହୁରି ପତଳା ଓ ଦୁର୍ବଳ ଦେଖାଯାଉଛନ୍ତି।" ମୁଁ ନିର୍ବାକ ହୋଇଗଲି। ଏତେ ଦିନ ଧରି ଯାହାକୁ ଭରସା କରି ବଢାଇଥିଲି, ସେ ଆଶିଷ ଏଭଳି କେମିତି ହେଲା? ମୁଁ ସିଧାସଳଖ ଭାବରେ ଚିନ୍ତା କରିଲି, ଏବେ ମୋ ଲକ୍ଷ୍ୟ ହେଉଛି ମୋ ପୁଅଙ୍କୁ ଫେରେଇ ଆଣିବା। ମୁଁ ଆଶିଷକୁ ଘରକୁ ଫେରେଇ ଆଣିଲି। ଆଶିଷ ଘରକୁ ଆସି କିଛି ଦିନ ରହିଲା। ପୂର୍ବଦିନ ମୁଁ କପଡା ଦୋକାନକୁ ଗଲି ଓ ଆଶିଷ ତାଙ୍କ ସାଙ୍ଗମାନଙ୍କ ସହିତ ବୁଲିବାକୁ ଗଲା। ମୁଁ ଜାଣିଥିଲି, ଆଶିଷ ସାଙ୍ଗମାନଙ୍କ ସହିତ ମିଶି କିଛି ଖରାପ କାର୍ଯ୍ୟ କରିବ ବୋଲି। କିଛି ଦିନ ପରେ ମତେ ମହିଳାମାନଙ୍କ କାର୍ଯ୍ୟକ୍ରମରେ ଯିବାର ଥିଲା ଏବଂ ମୋ ଶାଶୁଆ ମଧ୍ୟ ସତ୍ସଙ୍ଗ ପାଇଁ ବାହାରକୁ ଯାଇଥାନ୍ତି। ସେହିଦିନ ସନ୍ଧ୍ୟାବେଳେ ମୁଁ ଘରେ ଏକା ଥିଲି। ମତେ ମହିଳା କାର୍ଯ୍ୟକ୍ରମରେ ଯିବା ପାଇଁ ଶାଢୀ ବଦଳାଇବାର ଥିଲା, କିନ୍ତୁ ମୋ ପିଙ୍କ ରଙ୍ଗର ଶାଢୀ ମିଳୁନାହିଁ। ଖୋଜି ଖୋଜି ମୁଁ ମୋ ପୁଅର ଘରକୁ ଯିବାକୁ ବାଧ୍ୟ ହେଲି। ସେଠାରେ ମୋ ପୁଅ କହିଲା, "ବୋଉ, ମୁଁ କିଛି ସମୟ ପାଇଁ ବାହାରକୁ ଯାଉଛି, ଶୀଘ୍ର ଫେରି ଆସିବି।" ମୁଁ ଠିକ ଅଛି କହି ମୋ ଶାଢୀ ଖୋଜିବାରେ ବ୍ୟସ୍ତ ହେଲି। ମୁଁ ଦେଖିଲି, ସେହି ପିଙ୍କ ଶାଢୀ ମୋ ପୁଅର ଖଟ ତଳେ ପଡ଼ିଛି। ମୋ ମନରେ ଆଶ୍ଚର୍ଯ୍ୟ ଓ ସନ୍ଦେହ ଉପସ୍ଥିତ ହେଲା, ଏହି ଶାଢୀ ଏଠିକି କିପରି ଆସିପାରିଲା? ମୁଁ ଚିନ୍ତା କରିଲି, ସାୟଦ ମୋ ପୁଅ ମୋ ଶାଢୀକୁ ତାଙ୍କ ଘରକୁ ନେଇଯାଇଥିଲେ। ଏସବୁ ଭାବିବାକୁ ସମୟ ନ ଦେଇ ମୁଁ ସେଇ ଶାଢୀଟି ପିନ୍ଧି ମହିଳା କାର୍ଯ୍ୟକ୍ରମକୁ ଯିବାକୁ ଯୋଜନା କଲି। ଯେତେବେଳେ ପିନ୍ଧୁଥିଲି, ଶାଢୀରେ ଏକ ଚିପଚିପା ପଦାର୍ଥ ଲାଗିଥିବାର ଅନୁଭୂତି ହେଲା। ଘ୍ରାଣ କରିଲି, କିନ୍ତୁ ବାସ୍ନା ବୁଝିପାରିଲି ନାହିଁ। ମୋର ମନ ଅଭ୍ୟନ୍ତରେ ଅନେକ ପ୍ରଶ୍ନ ଉଠିଲେ ମଧ୍ୟ ମୁଁ ସବୁକୁ ଅଣଦେଖା କରି ବାହାରିଗଲି। ମୋ ପୁଅର ଏମିତି ହରକତ ଦେଖି ମତେ ଟିକିଏ ଖୁସି ଲାଗିଲା। ପୂର୍ବଦିନ ପୁଣି ସେମିତି ହେଲା। ମୋ ପୁଅ ବାଥରୁମରୁ ବାହାରି "ବୋଉ, ମୁଁ ବୁଲିବାକୁ ଯାଉଛି" କହି ଚାଲିଗଲା। ମୁଁ ଶୀଘ୍ର ଫେରି ଆସିବୁ କହିଲି। ସେ ମୋ କଥାରେ ଧ୍ୟାନ ନ ଦେଇ ଚାଲିଗଲା। ତାପରେ ମୁଁ ବାଥରୁମକୁ ଯାଇ ଗାଧୋଇବାକୁ ଯାଉଥିବା ବେଳେ ମୋ ଆଖି ପଡ଼ିଲା ଏକ ଶାଢୀ ଉପରେ, ଯେଉଁଥିରେ ଅଜଣା ଏବଂ ଅସ୍ୱାଭାବିକ ଚିପଚିପା ପଦାର୍ଥ ଲାଗିଥିଲା। ଏହା ଦେଖି ମୋ ମନ ଭାରି ହୋଇଗଲା। ମୁଁ ମନେ ମନେ ଭାବିଲି, ମୋ ପୁଅ କାହିଁକି ଏମିତି କାମ କରୁଛି? କଣ ତା ସ୍ୱଭାବ ଗୋଟିଏ ଅନ୍ୟ ଦିଗକୁ ଘୁରିଗଲା? ମୁଁ ଭାବିଲି, ଏସବୁ କାମ ଯଦି ଏମିତି କରିଚାଲିବ, ଶୀଘ୍ର ସେ ଦୁର୍ବଳ ଓ ଶୁଖିଲା ପଡ଼ିଯିବ। ଏହିଥିରେ ସାବଧାନ ଭାବେ ପଦକ୍ଷେପ ନେବା ଦରକାର। ଏକ ମା ଭାବରେ ମୋ ଦାୟିତ୍ୱ ଥାଏ ତାଙ୍କୁ ଧୀରେ ଧୀରେ ବୁଝାଇବା, ତାଙ୍କ ମନର ଅନ୍ଧକାରକୁ ଆଲୋକରେ ଆଣିବା। ଜାଣିଛି, ମୋ ପୁଅକୁ ଗିହଣା ଦରକାର। ଏହାକୁ ମୁଁ ହିଁ ପୂରା କରିବି। ମୁଁ ସେହି ଶାଢୀକୁ ସାବଧାନ ଭାବେ ଧୋଇ ସଫା କଲି। ତାପରେ ମୁଁ ନିଜ ହାତରେ ମୋ ପୁଅ ଓ ଶାଶୁମାଙ୍କ ପାଇଁ ଖାଦ୍ୟ ପକାଇଲି। ମୁଁ ମୋ ଦାୟିତ୍ୱ ପାଳନ କରି ଆଶା କଲି ଯେ ଏହି ଅସ୍ପଷ୍ଟ ଅନ୍ଧାରକୁ ଏକ ଦିନ ଆଲୋକପୂର୍ଣ୍ଣ ଉତ୍ତର ମିଳିବ। ମୁଁ ରାତିରେ ମୋ ପୁଅର ଦୁଃଖ ଦେଖି ବହୁତ କାନ୍ଦୁଥାଏ। ମୁଁ ଭାବିଲି, ମୋ ପୁଅକୁ ମୁଁ ଏକା ଖୁସିରେ ରଖିପାରିବି। ସେଥିପାଇଁ ନିତି ଭଲ ଭଲ ଖାଦ୍ୟ ତିଆରି କରିଦେବି, ଗିହଣା ମଧ୍ୟ ଦେବି, ତା ପାଇଁ ମୋର ସବୁ ଦେବି। ନହେଲେ ସେ ଆହୁରି ଦୁର୍ବଳ ହୋଇଯିବ। ମୋ ପୁଦି ଚଟେଇବି, ତେବେ ମୋ ପୁଅ ଖୁସି ହେବ ଓ ମୁଁ ମଧ୍ୟ ଖୁସି ହେବି। ଗତଦିନ ମୁଁ ମୋ ପୁଅ ପାଇଁ ଭଲ ଭଲ ପନିପରିବା କିଣି ଆଣିଲି ଓ ରାତିରେ ତା ପାଇଁ ଭଲ ଖାଦ୍ୟ ତିଆରି କରିଦେଲି। ଖାଇବା ବେଳେ ମୁଁ କହିଲି, "ପୁଅ, ତୁ ଖାଇ ସାର। ମୁଁ ଟିକିଏ ଘରକୁ ଯାଉଛି। ଯେତେବେଳେ ଖାଇ ସାରି ମୋ ଘରକୁ ଆସିବୁ, ମୁଁ ତତେ ଏକ ଭଲ ଉପହାର ଦେବି। ମୋ ପୁଅ ଖୁସିରେ କହିଲା, ଠିକ ଅଛି ବୋଉ, ମୁଁ ବହୁତ ଜଲଦି ଖାଇଦିଏ। ମୁଁ ମୋ ଘରେ ବସି ତାଙ୍କୁ ଅପେକ୍ଷା କରିଥିଲି। ସେ ଯେତେବେଳେ ମୋ ପାଖକୁ ଆସିଲା, ମତେ ଦେଖି ଏମିତି ଅବସ୍ଥାରେ ଚମକିଗଲା। ମୋ ପୁଅ ମୋବାଇଲରେ ଯାହା ଦେଖୁଥିଲା ଓ ଯାହା ପାଇଁ ଦିନ ରାତି ପରିଶ୍ରମ କରୁଥିଲା ଓ ମୋ ଶାଢୀରେ ଯାହା କରୁଥିଲା, ମୁଁ ସେଠି ତାହାକୁ ଆଜି ରିଏଲ ଜୀବନରେ ଦେଖାଇଦେଲି। ସେ ଏହି ସବୁ ଦେଖି ବହୁତ ଖୁସି ହେଲା। ସେ ଗେହିବାକୁ ଇଚ୍ଛା କଲା ଓ ସେ ରାତି ସାରା ଖୁସିରେ ନିର୍ଦ୍ଧୁମ କାମ କଲା। ମୋ ପୁଅ ସେମିତି ମୋ ପାଖରେ ସବୁବେଳେ ରହିଲା ଓ ତାହାକୁ ଯେତେବେଳେ ଇଚ୍ଛା ହୁଏ, ମୁଁ କରିହେବା ପାଇଁ ରାଜି ଥାଏ, କାହିଁକି ନା ମୋ ପୁଅ ପାଇଁ ମୁଁ ସବୁ କିଛି କରିବି। କିଛି ଦିନ ବିତି ଗଲା ଓ ତା ପାଇଁ ଗୋଟେ ବାଇକ୍ କିଣିଦେଲି।